ଆପଣଙ୍କୁ କେବେ ଲାଗିଛି କି ଆପଣଙ୍କର ସବୁ ଉଦ୍ୟମ ବିଫଳ ହେଇଯାଉଛି? ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସଫଳତା ପାଇପାରୁନାହାନ୍ତି ଏବଂ ଆପଣ ଭାବୁଛନ୍ତି ଯେ ଆଉ ମୋ ଦ୍ୱାରା ହେବନି, ମୁଁ ଛାଡ଼ିଦେବି, ମୁଁ ଗିଭ୍ ଅପ୍ କରିଦେବି। ତେବେ ଯେଉଁମାନେ ଏ କଥା ଗୁଡ଼ିକୁ ଭାବୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଉଦାହରଣଟିଏ ଦେବା ପାଇଁ ଚାହିଁବି। ଏ କଥାଟିକୁ ମୁଁ ବହୁତ ଦିନ ତଳେ ଜଣେ ସନ୍ଥଙ୍କର ବହିରୁ ପଢ଼ିଥିଲି। ଜଣେ ଫାର୍ମର ବା ଜଣେ ଚାଷୀ ଥରେ ତା ଚାଷ କ୍ଷେତରେ ଗୋଟିଏ ବାଉଁଶ ଗଛର ଚାରା ଏବଂ ଗୋଟିଏ ୟୁକାଲିପଟାସ୍ ଗଛର ମଞ୍ଜି, ବାଉଁଶ ଗଛର ମଞ୍ଜି ଏବଂ ୟୁକାଲିପଟାସ୍ ଗଛର ମଞ୍ଜି ନେଇ ପୋତିଦେଲେ ଏବଂ ପୋତିବା ପରେ ସେ ଦେଖିଲେ ଯେ ମାସେ 2 ମାସ ପରେ ଗୋଟେ ଛୋଟ ଚାରା ୟୁକାଲିପଟାସରୁ ଉଠିଲା, ହେଲେ ବାମ୍ବୁ ଗଛ ବା ବାଉଁଶ ଗଛରୁ କିଛି ବି ଉଠିଲାନି। 6 ମାସ ଗଲା, ୟୁକାଲିପଟାସ୍ ଗଛଟି ବଢ଼ି ଚାଲିଲା, ହେଲେ ଯେଉଁ ବ୍ୟାମ୍ବୁ ଟ୍ରି ଥିଲା ବା ଯେଉଁ ବାଉଁଶ ଗଛ ଥିଲା, ସେ ଗଛଟିର ମଞ୍ଜିରୁ କିଛି ବି କଅଁଳିଲାନି। ବର୍ଷେ ହେଲା, ୟୁକାଲିପଟାସ୍ ଗଛଟି ବଢ଼ି ଚାଲିଲା, ହେଲେ ଏ ପର୍ଯ୍ୟନ୍ତ ବାଉଁଶ ଗଛର ଚାରାଟିଏ ମଧ୍ୟ ବାହାରିଲା ନାହିଁ। ଦ୍ୱିତୀୟ ବର୍ଷ ହେଲା, ତୃତୀୟ ବର୍ଷ ହେଲା, ୟୁକାଲିପଟାସ୍ ଗଛଟି ବଢ଼ି ବଢ଼ି ଚାଲିଲା, ହେଲେ ଏ ପର୍ଯ୍ୟନ୍ତ ବାଉଁଶ ଗଛରୁ ଚାରାଟିଏ ମଧ୍ୟ ବାହାରିଲା ନାହିଁ। ଚତୁର୍ଥ ବର୍ଷ ମଧ୍ୟ ସେମିତି କଟିଗଲା। ଚାଷୀଟି ଭାବିଲା ଯେ ବୋଧହୁଏ ଆଉ ଏ ବାଉଁଶ ଗଛରୁ ଚାରା ବାହାରିବ ନାହିଁ ଏବଂ ପଞ୍ଚମ ବର୍ଷ ଗୋଟେ ଛୋଟିଆ ଚାରାଟିଏ ସେ ବାଉଁଶ ଗଛ ମଞ୍ଜିରୁ ବାହାରିଲା ଏବଂ ଅନଉ ଅନଉ 6 ମାସ ଭିତରେ ସେ ବାଉଁଶ ଗଛଟି ବହୁତ ବଡ଼ ହେଇଗଲା। ଚାଷୀଟି ସେତେବେଳେ ବୁଝିପାରିଲା, ଯେଉଁ 5 ବର୍ଷ ଧରି ସେ ବାଉଁଶ ଗଛଟି ଚାରା ବାହାରୁନଥିଲା ମଞ୍ଜିରୁ, ସେ ନିଜର ଚେରକୁ ମଜବୁତ କରୁଥିଲା ବା ତା ମୂଳକୁ ସେ ମଜବୁତ କରୁଥିଲା। ତେବେ ଯେଉଁମାନେ ବର୍ତ୍ତମାନ ପରିସ୍ଥିତିରେ ଭାବୁଛନ୍ତି ଯେ ଜୀବନରେ ବହୁତ ଚ୍ୟାଲେଞ୍ଜ ଆସୁଛି, ଜୀବନରେ ବହୁତ ମୁକାବିଲା କରିବାକୁ ପଡ଼ୁଛି ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ, ତେବେ ଆପଣମାନେ ମନେ ରଖିବା ଦରକାର ଯେ ଯଦି ଭଗବାନ ଆପଣଙ୍କୁ ପ୍ରତିକୂଳ ପରିସ୍ଥିତି ଦେଉଛନ୍ତି, କଷ୍ଟ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାକୁ ମୁକାବିଲା କରିବା ପାଇଁ ଆପଣଙ୍କ ପାଖରେ ଶକ୍ତି ଅଛି ବୋଲି ଜାଣି ଦେଉଛନ୍ତି। ତେଣୁ ଆପଣମାନେ ଯେବେ ବି କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେବେ ବା ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ, ସେତେବେଳେ ଏଇ ଗପଟି କଥା ବା ଏଇ ଉଦାହରଣଟି କଥା ମନେ ପକାଇବେ। ଆଜି ଆମେ ସମସ୍ତେ ଲକଡାଉନରେ ଅଛେ। କୋଭିଡ-19 ପାଇଁ, କରୋନା ପାଇଁ ସମସ୍ତେ, ସାରା ବିଶ୍ୱ ବର୍ତ୍ତମାନ ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି। କିନ୍ତୁ ଆମେ ଏ ପ୍ରତିକୂଳ ପରିସ୍ଥିତିକୁ କିଭଳି ଭାବରେ ମୁକାବିଲା କରିବା ବା କିଭଳି ଭାବରେ ଏ ସମୟକୁ ଆମେ ଉପଯୋଗ କରିବା, ସେଟା ଆମ ନିଜ ଉପରେ ନିର୍ଭର କରେ। ଦିନେ ନା ଦିନେ ଏ ସମୟ ସରିବ, ଦିନେ ନା ଦିନେ ଆମେ ସମସ୍ତେ ନର୍ମାଲ ଲାଇଫକୁ ଆସିବା। ଯଦି ଆମେ ଏ ସମୟକୁ ସଠିକ୍ ଭାବରେ ଉପଯୋଗ କରିବା, ସଠିକ୍ ଭାବରେ ଆମର ଚେରକୁ ବା ଆମର ମୂଳକୁ ମଜବୁତ କରିବା ପାଇଁ ଉପଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କରୋନାର ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ରିଏଲ୍ ଲାଇଫକୁ ବା ଦୁନିଆକୁ ଆସିବା, ସେତେବେଳେ ଆମେ କିଛି ନା କିଛି ନୂଆ ଶିକ୍ଷା ବା କିଛି ନା କିଛି ନୂଆ ସ୍କିଲ୍ ଶିଖିକି ଆସିବା। ଏ ଲକଡାଉନ ସମୟରେ ଆମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି। ତେଣୁ ଆମ ଉପରେ ନିର୍ଭର କରେ ଯେ ଆମେ କିଭଳି ଭାବରେ ଏ ସମୟକୁ ଉପଯୋଗ କରିବା। ଆପଣମାନଙ୍କ ଭିତରୁ ଯଦି ଆପଣମାନେ ଚାହିଁବେ, ତାହେଲେ ଅନେକ ଜଣ ଅଛନ୍ତି ଯେଉଁମାନେ କି ଅନଲାଇନ୍ ବହୁତ ଗୁଡ଼ିଏ କୋର୍ସ ଏବେ ଫ୍ରି ଅଛି। ଆପଣ ୟୁଟ୍ୟୁବରେ ଅନେକ ଜିନିଷ ଶିଖିପାରିବେ, ଆପଣ ନୂଆ ଲାଙ୍ଗୁଏଜ ଶିଖିପାରିବେ, ନୂଆ ସ୍କିଲ୍ ଶିଖିପାରିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଏହି ସମୟକୁ ସଠିକ୍ ଭାବରେ ଉପଯୋଗ କରନ୍ତୁ ଏବଂ ଯେଉଁଭଳି ଭାବରେ ବାଉଁଶ ଗଛଟି ବା ସେ ବ୍ୟାମ୍ବୁ ଟ୍ରିଟି 5 ବର୍ଷ ଲାଗିଥିଲା ତାକୁ ନିଜର ଚେରକୁ ମଜବୁତ କରିବା ପାଇଁ ଏବଂ ତାପରେ ସେ ଯେତେବେଳେ ବଢ଼ିଲା, ସେତେବେଳେ ସେ ଆକାଶକୁ ଛୁଇଁଲା, ସେଇଭଳି ଭାବରେ ଆପଣମାନେ ଯଦି ଏ ସମୟକୁ ସଠିକ୍ ଭାବରେ ଉପଯୋଗ କରିବେ ନିଜ ପାଇଁ, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ଜଣେ ଜଣେ ବିଜୟୀ ଭାବରେ ବାହାରିବେ। ଆଶା କରୁଛି ଆପଣମାନେ ଏହି ଉଦାହରଣରୁ କିଛି ନା କିଛି ଶିକ୍ଷା ଲାଭ କରିଥିବେ ଏବଂ ମୋ କଥାଟି ଆପଣଙ୍କୁ ଭଲ ଲାଗିଥିବ। ଏତେ ସମୟ ଧରି ଆପଣମାନେ ମୋ କଥାଟି ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।